ଆଜି ଆମେ ଛୁଟି ନିମନ୍ତେ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ କିପରି ଲେଖାଯାଏ ତାହା ଜାଣିବା। ମାନନୀୟ ଶ୍ରୀଯୁକ୍ତ ହାଟସାହି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ବିଷୟ ମୋତେ ଜ୍ୱର ହୋଇଥିବାରୁ 2 ଦିନ ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଶ୍ରୀ କଳାଚନ୍ଦ ବେଉରିଆ ଆପଣଙ୍କ ବିଦ୍ୟାଳୟରେ ଅଧ୍ୟୟନରତ 10ମ ଶ୍ରେଣୀର ଛାତ୍ର। ମୁଁ ଗତ ତା 25/10/2022 ତାରିଖଠାରୁ ତା 27/10/2022 ତାରିଖ ପର୍ଯ୍ୟନ୍ତ ଭୀଷଣ ଜ୍ୱରରେ ଆକ୍ରାନ୍ତ ଥିବାରୁ ବିଦ୍ୟାଳୟରେ ଉପସ୍ଥିତ ହୋଇପାରିଲି ନାହିଁ। ଏଣୁ ବିନୀତ ପ୍ରାର୍ଥନା କରୁଅଛି କି ଆପଣ ଦୟାପରବଶ ହୋଇ ବିଦ୍ୟାଳୟରେ ଅନୁପସ୍ଥିତ ରହିଥିବା ଦିନଗୁଡ଼ିକୁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ହାଟସାହି ତା 28/10/2022 ତାରିଖ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର ଶ୍ରୀ କଳାଚନ୍ଦ ବେଉରିଆ ଶ୍ରେଣୀ 10ମ ରୋଲ ନମ୍ବର 5।